지지지지지지 왜 켰어? 손정도가 우리 국적과 거래비도로 어찌나 좁아노 지지기였다더니 누리 보내자 난 욕구만은 못해 농기게 젖도 좀 이뻐도 젖밥을 시나해 국적으로 거래비도로 또 거래비도로 끌어내 이러고 기꺼리 먹고 다만이 죽자게 기뻤어 벗어! ଆମେ ସବୁଦିନର ଚେଷ୍ଟା କରୁଛୁ ଭଲ କରିବା ପାଇଁ ନୂତନ ସାଜସଜା ନୂତନ ଡ୍ରେସ୍ ନୂତନ ଡ୍ୟାନ୍ସ କେମିତି ସବୁ ଜିନିଷର ଭଲ ହେବ ସେ ଆମେ ପ୍ରୟାସ ଜାରି ରଖିଛୁ ଚେଷ୍ଟା କରୁଛୁ ଆଜ୍ଞା ଯେତେ ଜୋର ଭଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏ ଯେଉଁ କଳିଙ୍ଗନଗରରେ ଯେଉଁ ତାହିଣୀ ଗଣନାଟ୍ୟ ବର୍ତ୍ତମାନ ନୂଆ କରି ତିଆରି ହୋଇଛି ଆମେ ସମସ୍ତ ସବୁ ତରଫରୁ ଚେଷ୍ଟା କରୁଛୁ ଯେମିତି ଓଡ଼ିଶାରେ ଏକ ନମ୍ବର ହେବ ଆମେ ସେ ପ୍ରୟାସ ଜାରି ରଖୁଛୁ ଆଉ ତାହିଣୀ ମାଆଙ୍କ ପାଖରେ ବି ଆଶୀର୍ବାଦ ମାଗୁଛୁ ଯେମିତି ତାଙ୍କ ଆଶୀର୍ବାଦରୁ ଆମେ ସବୁ ଜିନିଷରେ ଏକ ନମ୍ବର ହେଉ ଆଉ ଓଡ଼ିଶାର ସବୁ ନିହାତି ଯେମିତି ଏକ ନମ୍ବର ବାହାରିବୁ ଆମେ ପ୍ରୟାସ ଜାରି ରଖୁଛୁ ନମସ୍କାର ମୁଁ ଉପସ୍ଥାପିକା ମିସ୍ ଜୁଲି ଯାତ୍ରା ମା ତାରିଣୀ ଗଣନାଟ୍ୟର ଉପସ୍ଥାପିକା ଯାତ୍ରା ତାରିଣୀ ଗଣନାଟ୍ୟର ନାୟିକା ଭାବେ ବି ମାନେ କାମ କରୁଛି କମେଡ଼ିର ବି କାମ କରୁଛି ଆଉ ନାଟକ ତ ନାଟକ ଭଲ ହୋଇଛି ଆଉ ଯେଉଁ ସାର୍ ବି ନାଟକ ଦେଇଛନ୍ତି ଆମର ହିମି ସାର୍ ବହୁତ ଭଲ ନାଟକ ଦେଇଛନ୍ତି ଡ୍ୟାନ୍ସ ମେଲୋଡ଼ି ଭଲ ଅଛି ଆଉ ଅଡ଼ିଏନ୍ସ କେତେ ଗ୍ରହଣ କରିବେ ସେଇଟା ତ ଆମେ ଆଉ କହିପାରିବୁନି ନା ଅମର ମହାନ୍ତି ତାରିଣୀ ଗଣନାଟ୍ୟ କ'ଣ କହିବେ ଏଇ ହିସାବରେ ଯେ ତାରିଣୀ ଗଣନାଟ୍ୟ ବନ୍ଦ ଥିଲା ବର୍ତ୍ତମାନ ଯେଉଁ ତାରିଣୀ ଗଣନାଟ୍ୟ ତ ସେଇ ତାରିଣୀ ନା ଇଏ ନ୍ୟୁ ତାରିଣୀ ନାଇଁ ଇଏ ନ୍ୟୁ ତାରିଣୀ ଏ ତାରିଣୀ ଗଣନାଟ୍ୟ ବହୁତ ଦିନ ହେଲା ବନ୍ଦ ଥିଲା ଏବେ ପୁଣି ନୂଆ ଷ୍ଟାର୍ଟ ହେଇଛି ଚିନ୍ମୟ କୁମାର ଦେଓ ବନ୍ଧୁଦେବ ବହୁତ ସୁନ୍ଦର ଭାବେ ଷ୍ଟାର୍ଟ କରିଛନ୍ତି ଜିନିଷ ବି ସବୁ ନୂଆ ବହୁତ ଭଲ ଜିନିଷ ହେଇଛି ନାଟକ ପ୍ରଥମ ନାଟକ ଆମର ଯେଉଁ ବର୍ତ୍ତମାନ ବିଜିଏମ୍ ଫାଇନାଲ୍ ଆଜି ଚାଲିଛି କାଳିକନ୍ୟାର କଳା ସିନ୍ଦୁର ନାଟକ ମଧ୍ୟ ବହୁତ ଉଚ୍ଚକୋଟୀର ହେଇଛି ମେଲୋଡ଼ି ରେକର୍ଡେନ୍ସ ବହୁତ ଭଲ ହେଉଛି ମୋର ବିଶ୍ୱାସ ଆମେ ଭଲ ମାର୍କେଟିଂ କରିବୁ ମାର୍କେଟରେ କେଉଁ କେଉଁ ଢଙ୍ଗରେ ସବୁ କରିବେ ଲୋକମାନଙ୍କୁ କେମିତି କ'ଣ ଆକୃଷ୍ଟ କରିବେ ମେନ୍ଲି ଆମର ମେଲୋଡ଼ି ବହୁତ ଭଲ ଅଛି ଯେଉଁ ମେଲ୍ ସିଙ୍ଗର ଅଛନ୍ତି ଦୁଇ ଜଣ ବହୁତ ସୁନ୍ଦର ଭଏସ୍ ତାଙ୍କର ଲେଡ଼ି ସିଙ୍ଗର ଜଣେ ଅଛନ୍ତି ନୂଆ ଆସିଛନ୍ତି କିନ୍ତୁ ବହୁତ ବଢ଼ିଆ ବହୁତ ଭଲ ସେ ଗୀତ ଗାଉଛନ୍ତି ଆଉ ଡ୍ୟାନ୍ସ ତ ବହୁତ ଭଲ ଡ୍ୟାନ୍ସ ହେବ ନମସ୍କାର ଦର୍ଶକ ବନ୍ଧୁ ମୋ ପରିଚୟ ହେଲା ମୁଁ କୁନି ତାରିଣୀ ଗଣନାଟ୍ୟର ଏ ବର୍ଷ ସାଇଟ୍ ହିରୋଇନ୍ ପୋଷ୍ଟରେ ଆସିଛି ସିଏ ତ ପୁରୁଣା ତାରିଣୀ ଥିଲା ଇଏ ଆମର ବାବୁ ନୂଆ ନ୍ୟୁ ତାରିଣୀ କରିଛନ୍ତି ଆଉ ବହୁତ ଭଲ ହେଉଛି ତାଙ୍କର ଡେକୋରେସନ୍ ମେଲୋଡ଼ି ରେକର୍ଡିଆନ୍ ସବୁ ବଢ଼ିଆ ଆପଣ ଦେଖିଲେ ଜାଣିପାରିବେନି ଡାଇଲଗ୍ ଆଚ୍ଛା ଆମର ଗୋଟେ ନାଟକ ପ୍ରଥମ ନାଟକ ଆମର କାଳିକନ୍ୟାର କଳା ସିନ୍ଦୁର ଆଜି ଫାଇନାଲ୍ ହେଉଛି ସେଇ ନାଟକରୁ କହୁଛି ଭିଲିଆନ ମୋତେ ଧୋକା ଦେଇଦେଇଛି ଆଉ ଛାଡ଼ିକିରି ପଳା ବୋଲି କହୁଛି ଥାଉ ଦରକାର ନାହିଁ ତୁମର ସେ ଦୟା କି ଦାନ ତୁମଠୁ ଟଙ୍କା ନେଇ ଚାଲିଗଲେ ମୋତେ ଲାଗିବ ମୁଁ ତୁମ ସହିତ ଧନ୍ଦା କରିବା ପାଇଁ ତୁମକୁ ଆଦରି ନେଇଥିଲି ଆଉ ଦେହର ଦରଜକୁ ଉସାହସ କରିବା ପାଇଁ ତୁମଠୁ ମେଞ୍ଚେ ଟଙ୍କା ନେଇ ଚାଲିଗଲି ବରଂ ତାଠୁ ବେଶୀ ଭଲ ହେବ କୌଣସି ଦେବୀ ମନ୍ଦିରରେ ତୁମ ନାଁରେ ସିନ୍ଦୁର ପୂଜା କରି ପିନ୍ଧି ନେବି ଆଉ ତାକୁ ମୋ ସୁଖର କଳା ସିନ୍ଦୁର ଭାବି ଲୁହ ପିଇ ପିଇ ବଞ୍ଚିଯିବି ବାସ୍ ଆଜ୍ଞା ମୋ ନାଁ ହେଲା କୁନା ପଣ୍ଡା ମୁଁ ଯାତ୍ରାପାଟିର ଭିଲିଆନ୍ ଏଇ ତାରିଣୀ ଗଣନାଟ୍ୟର ଯାଜପୁରରେ ତାରିଣୀ ଗଣନାଟ୍ୟ ଆଗରୁ ଥିଲା ସେ ଥିଲା ମା ତାରିଣୀ ଟାଇଗର ତାରିଣୀ ସେ ତାର ବନ୍ଦ ହୋଇଗଲା ବହୁ ବର୍ଷ ପରେ ପୁଣି ଏଇ ଯାଜପୁର ଜିଲ୍ଲାରେ ସେଇ ମାଆଙ୍କ ନାଁରେ ଗୋଟେ ଯାତ୍ରାପାଟି ଗଢ଼ି ଉଠିଛି ତା ନାଁ ହେଲା ତାରିଣୀ ଗଣନାଟ୍ୟ ନାଇଁ ନାଇଁ ତାରିଣୀ ଗଣନାଟ୍ୟ ଇଏ ଗୋଟାଏ ଅଲଗା ଡିଜାଇନ୍ର ହେଉଛି ଯେତେ ପାର୍ଟି ଅଛି ଏ ସବୁ ପାର୍ଟିଠାରୁ ଟିକେ ଭିନ୍ନ ରହିବ ଆଉ ମେଲୋଡ଼ି ଆଉ ରେକର୍ଡ଼ ଡ୍ୟାନ୍ସ ଆଉ ନାଟକ ବହୁ ଉଚ୍ଚକୋଟୀର ଆଜି ଆମର ଅଛି ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲା ଭିତରେ ବି ହେବ ପୁରୁଣା ତାରିଣୀ ସାଙ୍ଗରେ ଆର କୌଣସି ସମ୍ପର୍କ ନାହିଁ
ये नुआ तारिणी पुरुणा तारिणी तार कौन से समान ना मु नुआ पार्टी करिया जाय पुरुणा तारिणी थिला आगुरु किंतु पुरुणा तारिणी सारे आर कौन से संपर्क ना मु ना देछि तारिणी नाट मां को ना रे मोर इष्ट देवी तारिणी तांकर ना रे देछि ना पार्टी ए क्लास पार्टी होची बिग बजेट पार्टी कोणार्क धोली से रेंज आमर ये पार्टी की सही रेंज हो आज काली कन्या कला सिंदूर ना जात्रा तो पूर्व बापा टाइम रु आम जात्रा सांगे संपर्क रही तीन टा पार्टी आम गोटे घर भितर है ना बापा स्वप्न थिला पार्टी करिया बापा भी पार्टी करी जन्म रु आम से यात्रा सहित संश्लिष्ट तेणुक आमर चारोटी पार्टी है कोणार्क धौली न्यू धौली तारिणी नमस्कार मुटिकी कहूँ ओडिशार दर्शक मान को प्रथम को स्वागत कर मु ए वर्ष न्यू तारिणी गणनाट्य अच्छी मुख्य नायक भाव में अभिनय कौन यात्रा चलती है आज जो नाटकटा हो काली कनियार कला सिंह केमती कौन दर्शक मान आकृष्ट करवा कौ ढंग से करेंगे जेहतु तारिणी गणनाट बुड़ जाता जो न्यू तारिणी होती केमती आकृष्ट करेंगे केमती कौन चलो आगे बहुत भल भाव चल नाटकटी बहुत भल होती ओडिशार दर्शक मान को मुझे कौच न्यू तारिणी गणनाट्य जो नाटक काली कनियार कला सिंदूर आपण मैंने नाटक को देखु एवं उपभोग कर कौन कह तारिणी गणनाट्य बुड़ी जाता ये जो तारिणी गणनाट्य बर्तन करो ढंग से पुणी कर कौ ढंग से कर नायिका हिसाब से आज कौ जात्रा कौन आज चलता है आज काली कनियार कला